ଶୁଭାରାମ ପ୍ରଧାନ ସମ୍ବଲପୁର ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଚେୟାରମ୍ୟାନ୍ ଆଜି ଯେନ୍ କାର୍ଯ୍ୟକ୍ରମ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ସମ୍ବଲପୁର ତରଫରୁ ସମ୍ବଲପୁର ଜନଜାତି ମହୋତ୍ସବ ଏ ମହୋତ୍ସବ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଏ ଅଞ୍ଚଳର ଜନଜାତି ଭାଇମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛେ। ଏ କାର୍ଯ୍ୟକ୍ରମର ଅର୍ଥ ହେଉଛେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ ଜନଜାତିମାନଙ୍କର କେନ୍ତା ଉନ୍ନତି ହେଉ, ତାଙ୍କର ଭାଷା ଉନ୍ନତି ରହୁ, ତାଙ୍କର ସଂସ୍କୃତି ପରମ୍ପରା ଯେନ୍ଟା ଅଛେ ବଜାୟ ରହୁ। ଏ କାର୍ଯ୍ୟକ୍ରମ ବାବଦରେ ସବୁ ବ୍ଲକ୍ରୁ ଆମର ବ୍ଲକ୍ ସ୍ତରୀୟ ଜନଜାତି ମହୋତ୍ସବ ହୋଇଥିଲା ଏବଂ ସବୁ ବ୍ଲକ୍ରୁ ଦୁଇଟା କରି ଦଲ୍ ଇନ୍କେ ସ୍ପନ୍ସର୍ କରାହେଇଥିଲା। ଏ ହେଉଛେ ଜିଲ୍ଲାସ୍ତରୀୟ ଜନଜାତି ମହୋତ୍ସବ। ଏ ମହୋତ୍ସବ ଆମର ଯେନ୍ ଜନଜାତିମାନଙ୍କର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ବର୍ଗର ଲୋକମାନଙ୍କର ଯେନ୍ତା କିଷାନ ଅଛନ୍, ଗଣ ଅଛନ୍, ଖଡ଼ିଆ ଅଛନ୍, ମୁଣ୍ଡା ଅଛନ୍, ତାଙ୍କର ନିଜର ନିଜର ପାରମ୍ପରିକ ଯେନ୍ ନୃତ୍ୟ ଗୀତ ଅଛେ ତାକେ ପ୍ରଦର୍ଶନ କରିବେ। ଏ ପ୍ରଦର୍ଶନ ବ୍ଲକ୍ରୁ ଜିଲ୍ଲାକେ ଆସିଲା, ବର୍ତ୍ତମାନ ଜିଲ୍ଲାକୁ ରାଜ୍ୟ ସ୍ତରକେ ଯିବା। ତେଣୁ ଇଏ ହେଉଛି କାର୍ଯ୍ୟକ୍ରମ ଏବଂ ଆମର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ ଓଡ଼ିଶାର ସାମଗ୍ରିକ ବିକାଶ ଏବଂ ଯେଉଁଥିରେ ବି ଜନଜାତିମାନଙ୍କର ବିକାଶ ବି ଅଗ୍ରାଧିକାର ଦେଇଛନ୍ତି। ଆଜି ଜନଜାତିମାନଙ୍କର ବହୁଲ ଭାବରେ ଇନେ ଜନଜାତିମାନଙ୍କର କେନ୍ତା ଶିକ୍ଷାରେ ଉନ୍ନତି ହେବା, ତାଙ୍କର ପିଲାମାନେ କେନ୍ତା ଭଲ ପାଠ ପଢ଼ିପାରିବେ, ସେଥିର୍ଲାଗି ତାଙ୍କର ଭାଷା କେନ୍ତା ବଞ୍ଚି ରହିବା, ତାଙ୍କର ପାରମ୍ପରିକ ନୃତ୍ୟ ଗୀତ କେନ୍ତା ବଞ୍ଚି ରହିବା, ସେଥିର୍ଲାଗି ପର୍ଯ୍ୟାପ୍ତ ପରିମାଣରେ ଅର୍ଥ ଦେଉଛନ୍ ଯେଉଁଥିରେ କି କାର୍ଯ୍ୟକ୍ରମ ଚାଲିଛି। ତେଣୁ ଆଗାମୀ ଦିନରେ ଆଗକେ ଯିବା। ଧନ୍ୟବାଦ। ମୋର ନାଁ ଭୁବନେଶ୍ୱର କିଷାନ, ବ୍ଲକ ଅଧ୍ୟକ୍ଷ କୁଚିଣ୍ଡା। ଆଜି ଜିଲ୍ଲାସ୍ତରୀୟ ଜନଜାତି ସଂସ୍କୃତି ମହୋତ୍ସବ କୁଚିଣ୍ଡା କଲେଜ ଖେଳ ପଡ଼ିଆରେ ଅନୁଷ୍ଠିତ ହେଉଛି। ଏଇଟା ଏ ଅଞ୍ଚଳର ବିକାଶ, ଯେହେତୁ ଓଡ଼ିଶା ମାଟିରେ ଜନଜାତି ଗୋଟିଏ ଅଙ୍ଗ, ତାଙ୍କର କଳା ସଂସ୍କୃତିକେ ବଞ୍ଚାବାର୍ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ପ୍ରୟାସ ଜାରି ରଖିଛନ୍, ସେଥିର୍ଲାଗି ଏ କାର୍ଯ୍ୟକ୍ରମ। ଏଣୁକରି ଆଇବେ ସ୍ୱତନ୍ତ୍ର ଆମର ଗୋଟେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଆମର ଗଠନ କରାଯାଇଛେ। ତାହାରି ମାଧ୍ୟମରେ ଆମର ଯେତେ ଲୁକାୟିତ କଳା, ଯେତେ ଲୁକାୟିତ ସଂସ୍କୃତି, ଆଦିବାସୀମାନଙ୍କର ପରିଚୟ ଯେନ୍ତା ହେଇପାର୍ବା, ସେଥିର୍ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଇତାକେ ଇ କଳା ସଂସ୍କୃତିକେ ମାନେ ଆଗ୍କେ ବଢ଼ାବାର୍ ଲାଗି କାର୍ଯ୍ୟକ୍ରମ କରିଛନ୍। ଏଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀକେ ମୁଇଁ ମୋର ତରଫରୁ ଧନ୍ୟବାଦ କୃତଜ୍ଞତା ଜଣାଉଛେ। ଆକୁ ଜନଜାତି ବିକାଶ ମନକୁ ନେଇକରି କାଣ କହିବେ? ଆଜି ସରକାରଙ୍କର ଯେନ୍ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ବାହାର କରିଛନ୍, ଇ ଜନଜାତିମାନ୍କେ କେନ୍ତା ସେ ଅବହେଳିତ ନାଇଁ ରହିବେ, ସବୁ କ୍ଷେତ୍ରରେ ଅବହେଳିତ ନାଇଁ ରହିବେ, ସେଥିର୍ଲାଗି ବିଭିନ୍ନ ଯୋଜନା ତିଆରି କରିଛନ୍। ତାକୁ ନେଇକିରା ଶିକ୍ଷା ଦୀକ୍ଷାଠୁ ଧରି ସବୁ କ୍ଷେତ୍ରରେ ଆଜି ଆଦିବାସୀମାନେ କେନ୍ତା ଆଗ୍କେ ଯାଇପାରିବେ, ସମାଜ ସ୍ରୋତରେ ସାମିଲ ହେଇକିରା ସେମାନେ ଗୋଟେ ମୁଖ୍ୟ ସ୍ରୋତରେ ଚାଲିପାରିବେ, ସେଥିର୍ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ୟବସ୍ଥା କରିଛନ୍।